ନମସ୍କାର ଦର୍ଶକ ବନ୍ଧୁ ଆମେ ଉତ୍ତରଦାୟୀର ଆଉ ଏକ ଏପିସୋଡ଼କୁ ଆଉ ଏକ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଗଣମାଧ୍ୟମ ଏଇଥିପାଇଁ ଅଛି ଗଣମାଧ୍ୟମ ହେଉଛି ଜନତାର ମହାମଞ୍ଚ ଇଏ ସମାଜରେ କ୍ଷମତା ରହିବ ଶକ୍ତି ରହିବ ଅର୍ଥ ରହିବ ପ୍ରତିପତ୍ତି ରହିବ ଏମାନେ ସମାଜରେ ରହିବେ ରହିବା ଆବଶ୍ୟକତା ବି ଅଛି ତା ସାଙ୍ଗରେ ଏ ଦେଶରେ ଏ ରାଜ୍ୟରେ ସାଧାରଣ ଗରିବ ଲୋକମାନେ ମଧ୍ୟ ରହିବେ ସାଧାରଣ ଗରିବ ଲୋକମାନଙ୍କର ସ୍ୱାର୍ଥକୁ ଆଗେଇ ନେବା ଇଏ ହେଉଛି ଗଣତାନ୍ତ୍ରିକ ବିଧିବ୍ୟବସ୍ଥାରେ ସରକାର ପ୍ରଶାସନ ଆଉ ଯେତିକି ବ୍ୟବସ୍ଥା ତିଆରି କରାଯାଇଛି ସେମାନଙ୍କର ପ୍ରାଥମିକତା ଆଉ ଯେତେବେଳେ ମୁଁ କହୁଛି ଗଣମାଧ୍ୟମ ହେଉଛି ଜନତାର ମହାମଞ୍ଚ ଗଣମାଧ୍ୟମ ସମାଜର ଆଇନା ସମସ୍ତଙ୍କୁ ତ ଦେଖେଇବ କିନ୍ତୁ ତା ଭିତରେ ଯେଉଁମାନେ ଉପେକ୍ଷିତ ଲାଞ୍ଚିତ ପଛୁଆ ବିକାଶ ଶିଢ଼ିର ଶେଷ ପାହାଚର ଲୋକ ସେମାନେ ଗଣମାଧ୍ୟମ ମହାମଞ୍ଚର ପ୍ରାଥମିକତା ହେବେ ଆଜି ଆମେ ଉତ୍ତରଦାୟୀରେ ଦୀର୍ଘଦିନ ଆପଣଙ୍କ ସହିତ କଥା ହେବା ଭିତରେ ଗୋଟିଏ କଥା ମୁଁ ବାରମ୍ବାର କହିଛି ଗଣମାଧ୍ୟମ କ'ଣ ଚାହିଁଲା ଜଗୁଆଳି ଦ୍ୱାରା ଘେରି ରହିକି ମିଡ଼ିଆ ଜନତାର ଦରବାର ହୋଇପାରିବ ନାହିଁ କୁହାଯାଉଛି ମିଡ଼ିଆ କର୍ପୋରେଟ୍ କଣ୍ଟ୍ରୋଲକୁ ପଳେଇଲାଣି ମିଡ଼ିଆ ସରକାରଙ୍କ ଅଧୀନକୁ ଆସିଗଲାଣି କିଏ କ'ଣ ଦେଖେଇବ କିଏ କ'ଣ କରିବ ସିଏ ବିନା ଆକାର ପରମିସନ୍ରେ ବିନା ସରକାରର ସହମତିରେ ତାକୁ ଦେଖାଇ ପାରିବ ନାହିଁ ଗଣମାଧ୍ୟମ ଏଇଟା ସେତିକିବେଳେ କରିପାରିବ ଯେତେବେଳେ ଜଗୁଆଳି ଦ୍ୱାରା ଘେରି ହୋଇ ରହିବ ଦର୍ଶକ ବନ୍ଧୁ ଅର୍ଗସ ମୂଳରୁ ଖୋଲା ଆପଣମାନେ ସିଧା ସିଧା ଅର୍ଗସ ମଞ୍ଚରେ ଆସିକି ଅର୍ଗସ୍ର ଖବର ପ୍ରସାରଣର ଶୈଳୀ ଖବର ପସନ୍ଦ ନା ଅପସନ୍ଦ ଆପଣଙ୍କର ଏ ମହାମଞ୍ଚରେ ଆପଣ ଖୋଲା ମନରେ ଅର୍ଗସ୍ର ମୁଁ ସମ୍ପାଦକ ଅର୍ଗସର କ'ଣ ଚାଲିବ ନ ଚାଲିବ ତାହା ପାଇଁ ଅର୍ଗସ ତ ଉତ୍ତରଦାୟୀ ମୁଁ ବିଶେଷ ଭାବରେ ଉତ୍ତରଦାୟୀ କାରଣ ମୋ ମୁଣ୍ଡ ଉପରେ ଅର୍ଗସ୍ର ଏଡ଼ିଟୋରିଆଲ ଦାୟିତ୍ୱ ଅଛି ଦର୍ଶକ ବନ୍ଧୁ ଜଗୁଆଳି ମିଡ଼ିଆର ଯୁଗ ସେ ଏଇଥିପାଇଁ କହୁଛି କିଏ କଣ୍ଟ୍ରୋଲ କଲା ନ କଲା ସିଏ ତ ଭିନ୍ନ କଥା କିନ୍ତୁ ଆପଣଙ୍କ ସ୍ୱରକୁ ସାମାଜିକ ଗଣମାଧ୍ୟମ ଯୁଗରେ କେହି ଅଟକେଇ ପାରିବ ନାହିଁ କିଏ ନିଜ ସୋସିଆଲ ମିଡ଼ିଆକୁ କ୍ଲୋଜ୍ କରିକି ରଖୁଛି ନେଗେଟିଭ୍ କମେଣ୍ଟ କଲେ କିଏ ତାକୁ ଉଡ଼େଇ ଦେଉଛି ଦର୍ଶକ ବନ୍ଧୁ ଅର୍ଗସ୍ରେ ଆପଣ ଯାହା କହିବେ ସମର୍ଥନ କରନ୍ତୁ ପ୍ରଶଂସା କରନ୍ତୁ ବିରୋଧ କରନ୍ତୁ କଡ଼ା ସମାଜଲୋଚନା କରନ୍ତୁ ଆମେ ସବୁକୁ ଆପଣଙ୍କ ସହିତ କଥା ହେବା ପାଇଁ ପ୍ରସ୍ତୁତ କାରଣ ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା ମତର ଲଢ଼େଇ ମତର ପାର୍ଥକ୍ୟ ହୋଇପାରେ କିନ୍ତୁ ଦୁଇ ମତ ରଖୁଥିବା ଲୋକ ଗୋଟିଏ ଟେବୁଲ୍ରେ ବସି କଥା ହେବାର କୌଣସି ବିରୋଧାତ୍ମକ ବିଷୟ ଗଣତନ୍ତ୍ରରେ ନାହିଁ ଦର୍ଶକ ବନ୍ଧୁ ପ୍ରତି ସପ୍ତାହରେ ମୁଁ ଆପଣଙ୍କ ସାମ୍ନାରେ ଆସୁଛି ଗୋଟିଏ ସପ୍ତାହର ହିସାବ ଦେବି ଆଉ ଆପଣ କରିବେ ଆକଳନ ସୋନପୁରରୁ ଦିଲ୍ଲୀପ ବାବୁ ଅଛନ୍ତି ଆମେ ତ ଆଲୋଚନା କରିବା ପ୍ରଥମେ କିଛି ଫୋନ୍ ନେବା सप्ताहरे कौन करी छी तार हिसाब मु निश्चित भाव रे देबी से आसेबे से प्रसंग को दिलीप बाबू सोनपुर फोन कर छथि दिलीप बाबू कौन बोलि नमस्कार सर नमस्कार, नमस्कार दिलीप बाबू सर मु उठे आटी मागी कि ये जो हमर पेक्स रो, रो, रोनदी पेक्स जो सेक्रेटरी आ गया आ गया तो सर से टाइम को मागी कि ताको नियुक्ति संपर्क रे आ गया किं सुश्री सर मके रिप्लाई देले मोर समिति नियुक्ति सम्बर्धित तो कौन से कागज कागज ऑफिस उपलब्ध नाही ये तो विचित्र कथा हां ये तो, सर रिप्लाई देछन दी नियुक्ति सम्बर्धित तो कागज तो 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 पत्र निश्चित तो भाबर निश्चित भाबर दिल्ली बाबू बोध अपन हम पा को एथि पई फोन करछनती গোটি ইলিগাল আপয়মেন্ট বোধে আপনার কাহাকু কাহুক দেখে কি আপয়েন্টমেন্ট করা যাই সে প্রসঙ্গ বিতর্কিত হ। নিশ্চিত ভাবে আমা সোনপুর প্রতিনিধি মু আজিহি কী আপন সহিত যোগাযোগ করিবে যদি প্যাকসরে কি আপন্টমেন্ট পাইছেন আপন্টমেন্টর কাজ না তেমন আপয়মেন্টটা নিশ্চিত ভাবে নিশ্চিত ইলিগা হয়ে আমি উঠেবু এবং আমি তাকে বিতর্কিত করবু हां वीर महाराजपुर लक्ष्मण महाकुड लक्ष्मण बाबू खंत हां सर नमस्कार आ, नमस्कार सर संग्राम भोम आगे आगे हां मोर प्रधानमंत्री आवास योजना हता सेक्शन है चला सर हां हां सर ते वहांता जय परतो जय हां से हाँ, तो आसी के हता जियोटेक कोले फोटो कोले हां हां फोटो करे के सर मोर ते पैसा लोन लागलो पैसा कहां लोन लागलो

तांकर निर्वाचन प्रतिश्रुति थिला आउ ए प्रतिश्रुति कागज कैबिनेट रे अप्रूव है कि सरकारी डॉक्यूमेंट बनी थिला जेते बेले 2019 मसीहा रे निर्वाचन है थिला सेते बेले सरकार कर जो मूल स्लोगन थिला मुंड ऊपर पक्का घर बन्या बात्या को नाही डरो ये जो प्रश्न बंधु उठाऊ चंती महाराजपुर ତାଙ୍କୁ ପକ୍କା ଘର ତ ମିଳିନି ସେ ତ ହଇରାଣରେ ଅଛନ୍ତି ପଲିଥିନ୍ ତଳେ ଅଛନ୍ତି କିନ୍ତୁ ଘର ପାଇଁ ଯୋଗ୍ୟ ବୋଲି ସାବ୍ୟସ୍ତ ହୋଇଛନ୍ତି କିନ୍ତୁ ଦଶ ହଜାର ଟଙ୍କା ନ ଦେଲେ ମିଳିବ ନାହିଁ ଏ କଥା ସରକାରୀ ବାବୁ କହିଛନ୍ତି ଏ କଥା ତ ଆମେ ଦେଖେଇବୁ କିନ୍ତୁ ଓଡ଼ିଶାର ଜନତା ସାମ୍ନାରେ ଏ ବିଷୟରେ ବିତର୍କ ହେବାର ଆବଶ୍ୟକତା ଅଛି ଉଣେଇଶ ମସିହା ସୁଦ୍ଧା କାହିଁକି ହେଲାନି ବାଇଶ ମସିହା ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ହେବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ବାଇଶ ମସିହା ସୁଦ୍ଧା ସେ ଲକ୍ଷ୍ୟ ହାସଲ ହୋଇପାରିବ ନା ହୋଇପାରିବ ନାହିଁ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯଦି ସତେଇଶ ଲକ୍ଷ ଘର ଦିଆସରିଲାଣି ବୋଲି ସରକାର କହୁଛନ୍ତି ତାହେଲେ ଏ ଯେଉଁ ଲକ୍ଷ୍ମଣ ବାବୁଙ୍କ ଭଳିଆ ଗରିବ ଲୋକମାନେ ବାଦ୍ ପଡ଼ିଲେ କେମିତି ତା ମାନେ ହେଉଛି ଯିଏ ଧନୀ ଲୋକ ଯାହାର ଘର କରିବାର ଶକ୍ତି ଅଛି ଘର ଅଛି ସିଏ ଗରିବ ଲୋକର ଯୋଜନାକୁ ହାତେଇ ନେଇଯିବା କାରଣରୁ ଲକ୍ଷ୍ମଣ ବାବୁ ଭଳିଆ ଲୋକମାନେ ଘରରୁ ବଞ୍ଚିତ ହୋଇଛନ୍ତି ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରସଙ୍ଗକୁ ବାରମ୍ବାର ବିତର୍କିତ କରୁଛୁ ହଁ ଘର ପାଉଥିବା ଲୋକ ଗରିବ ହୋଇଥାଇପାରେ ପଲିଥିନ୍ ତଳେ ରହୁଥାଇପାରେ ତା'ର ପ୍ରତିପତ୍ତି ନଥାଇପାରେ ଯେଉଁମାନେ ବ୍ୟବସ୍ଥା ଚଲାଉଛନ୍ତି ବ୍ଲକ୍ରେ ଆଉ ପଞ୍ଚାୟତରେ ଆଉ ଯେଉଁମାନେ ଜନପ୍ରତିନିଧି ସିଏ ସରପଞ୍ଚଙ୍କଠାରୁ ବିଧାୟକ ପର୍ଯ୍ୟନ୍ତ ସେମାନେ ତାଙ୍କର ଲୋକମାନଙ୍କୁ ସରକାରୀ କଳକୁ ବ୍ୟବହାର କରିକି ସରକାରୀ ଦଳକୁ ଦେଇ ଦେଉଥିବାର ଉଦାହରଣ ଅନେକ ସାମ୍ନାରେ ଆସୁଛି ଏ ପ୍ରସଙ୍ଗକୁ ଆମେ ବିତର୍କିତ କରୁଛୁ ବିତର୍କିତ ଆଗାମୀ ଦିନରେ କରିବୁ ଲକ୍ଷ୍ମଣ ବାବୁ ଗୋଟିଏ ଆଇସବର୍ଗ ହେଇପାରନ୍ତି ଭାତ ହାଣ୍ଡିରୁ ଗୋଟିଏ ହେଇପାରନ୍ତି ତାଙ୍କ ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ବିତର୍କିତ କରିବାର ଚାନ୍ଦବାଲିରୁ ରତିକାନ୍ତ ବାବୁ ରତିକାନ୍ତ ବାବୁ କୁହନ୍ତୁ ଚାନ୍ଦବାଲିର ଯୋଉ ରହିଛି ଉପକୂଳବର୍ତ୍ତୀ

ଯେଉଁ ତଥ୍ୟ ଉପସ୍ଥାପିତ ହେଉଛି ପୂର୍ବରୁ ଅନେଶତ ମସିହା ପୂର୍ବରୁ ଯେତେବେଳେ ସବୁଠୁ ବଡ଼ ପ୍ରାକୃତିକ ଦୁର୍ବିପାକ ଓଡ଼ିଶାରେ କ'ଣ ଥିଲା ବାତ୍ୟା ଥିଲା ବନ୍ୟା ଥିଲା ସଂଷ୍ଟ୍ରୋକ୍ ମଝିରେ ପଶିଆସିଲା କିନ୍ତୁ ଓଡ଼ିଶାରେ ବନ୍ୟା ବାତ୍ୟା ସଂଷ୍ଟ୍ରୋକ୍ତ କବି ଗଲାଣି ବନ୍ୟା ବାତ୍ୟାରେ ଜିରୋ କାଜୁଆଲିଟିର କଥା କୁହା ହେଲାଣି କିନ୍ତୁ ଓଡ଼ିଶାରେ ବଜ୍ରାଘାତ ଆଉ ସର୍ପାଘାତ ଇଏ ଦୁଇଟାରେ ଓଡ଼ିଶାର ଲୋକମାନଙ୍କ ମୃତ୍ୟୁ ସାରା ଦେଶରେ ରେକର୍ଡ଼ ସଂଖ୍ୟାରେ ହେଉଛି ବୋଲି ଓଡ଼ିଶା ସରକାରଙ୍କର ତଥ୍ୟ କହୁଛି ଇଏ ସର୍ପାଘାତ ଜନିତ ମୃତ୍ୟୁକୁ ଜିରୋକୁ ଆଣିବା ପାଇଁ ପଡ଼ିବ ଜିରୋକୁ ଆଣିବା ପାଇଁ ହେଲେ କ'ଣ କ'ଣ କରିବା ପାଇଁ ପଡ଼ିବ ନିଶ୍ଚିତ ଭାବରେ ସେ ଚିନ୍ତାର ବିଷୟ ତାର ରାସ୍ତା ବାହାରିବା ଦରକାର ପୂର୍ବରୁ କୁହାଯାଉଥିଲା ଯେ ବଜ୍ରାଘାତ କେତେବେଳେ ହେବ ତାକୁ ଫୋର୍କାଷ୍ଟ କରିହେବ ନାହିଁ ଏବେ ବିଜ୍ଞାନ ବାହାରିଲାଣି ଓଡ଼ିଶାରେ ବଜ୍ରାଘାତର ସେଣ୍ଟର୍ ଖୋଲା ହେଉଛି ଅନୁସନ୍ଧାନର ଯେଉଁଠୁ ସୂଚନା ମିଳିବ କେଉଁ ଲଙ୍ଗିଚ୍ୟୁଡ଼୍ରେ ଲାଟିଚ୍ୟୁଡ଼୍ରେ କେତେ ସମୟରୁ କେତେ ସମୟ ଭିତରେ ବଜ୍ରାଘାତ ହେବାର ସମ୍ଭାବନା ଅଛି ସେମିତି ସିଏ ସର୍ପାଘାତ ହେଉ କି ହାତୀ ଦଳି ଦେଇ ମରିବା ହେଉ ଓଡ଼ିଶା ଜଙ୍ଗଲ ଘେରା ଏଠି ହାତୀ ରହିବେ ଇଏ ଗଜପତିଙ୍କ ରାଜ୍ୟ ହାତୀଙ୍କୁ ତ ସମ୍ମାନର ସହିତ ରଖିବା ପାଇଁ ପଡ଼ିବ କିନ୍ତୁ ସର୍ପାଘାତ କାରଣରୁ ହେଉ ଆଉ ଯେଉଁ ଜନ୍ତୁମାନଙ୍କ କାରଣରୁ ହେଉ ସିଏ ହାତୀ କାରଣରୁ ହେଉ ଆର ମୃତ୍ୟୁକୁ ଯେମିତି ବନ୍ୟା ବାତ୍ୟାରେ ଜିରୋ କାଜୁଆଲିଟିର ସ୍ଲୋଗାନ ଦିଆଯାଉଛି ସେମିତି ଆକୁ କେମିତି ଜିରୋକୁ ନିଆଯାଇପାରିବ चांबाली अंल किपरी एक्सपेरिमेंट करे तर निर्णयर अधिकारी किंतु साधारण लोक मे जो परिवार परिवार सर्पघात कारण मृत्यू होईल जो गा मन देखिचि मने समाधान नाहीकि किती रास्तामध्ये थोड कारण कुजाय समस्या निश्चित भारत समाधानर रास्ता बाहर बाहेर आपण आम्ही ନିଜ ଅଞ୍ଚଳରେ ସାପ ଦାଉରୁ କେମିତି ବଞ୍ଚିବେ ତା ରାସ୍ତା ଆପଣଙ୍କ ଟେକ୍ନୋଲୋଜିରେ ଆପଣଙ୍କ ବୁଦ୍ଧିରେ ବାହାର କରିଥିବେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେଉଁ ଅଞ୍ଚଳ ସର୍ବାଘାତ ପ୍ରୋନ୍ ଅଛି ସେ ଅଞ୍ଚଳରେ ଆମ ପ୍ରତିନିଧି ପହଞ୍ଚିବେ ଆପଣମାନଙ୍କ ସମସ୍ୟାକୁ ଦେଖାଇବେ ଏକ୍ସପର୍ଟମାନଙ୍କୁ ନେଇକି କ'ଣ କରିଲେ ସାପକୁ ତ ବଞ୍ଚେଇବା ପାଇଁ ପଡ଼ିବ କିନ୍ତୁ ସାପ ସଂଖ୍ୟା ଜନବସତି ଆଡ଼କୁ ମାଡ଼ି ଆସିକି ଲୋକମାନଙ୍କ ଜୀବନ ନେବ ଇଏ ତ ହେବ ନାହିଁ ତେଣୁ ତା ମଧ୍ୟରେ କେମିତି ସନ୍ତୁଳନ ରକ୍ଷା କରାଯାଇପାରିବ ଆମର ଧନ ଜୀବନକୁ କେମିତି ରକ୍ଷା କରାଯାଇପାରିବ ସେ ବିଷୟରେ ବିତର୍କ କରିବାର ଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ଭାବରେ ଆମର ଅଛି ଆମ ଫୋରମ୍କୁ ଆସିଲେ ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଉଠାଇଲେ ଏ ସମସ୍ୟାକୁ ସଠିକ୍ ଭାବରେ ଦେଖାଇବାର ଦାୟିତ୍ୱ ଆମେ ନିଶ୍ଚିତ ଭାବରେ ବହନ କରିବୁ খু্ৰ আমি কেৱল মোবাইল ফোন ভিতৰতে কারণ আমি যেতবেল গোটি ছোটিয়া প্রারম্ভর আমার হয়েছিল অল্প কেতোজণ লোক আরম্ভ করিথিলু এবার ইয়ে সাটেলাইট কু যার টিভি দেখার সম্পূর্ণ ব্যবস্থা টিয়ারি হয়ে সারিছি আমি আউ কেই মাধ্যমে টিভি নিশ্চিত ভাবে আমি দেখা যাবু আপনার আমপ্রতি ভাল পাইবা এই মাত্রার অ আপনা চন্তি আ আমি টিভিরে দেখা যাও নিশ্চিত ভাবাররে আমি খুব সি্ার টিভিরে আসব ভদরকরু দিবন্ধ বাবু হ্যালো আগে আগে দিবন্ধভাব কুন আ নমস্ মন কর কথা কহির খ যে বর্তমান অর্স টিভি জমগ বাররে কাম করুছি

गोटे लोलज रिपोर्टर मैंने ब्लक जानी गां गांमीं कर गण सरपंच मानक इे माने प्रतिघातर शिकार माने आक्रोश शिकार होगी अर्ग सहित जैसे माडा मरा घटना टाइम हो देखि तो मो ए में गोटे न्यूज देखिली मो भुवनेश्वर रोए भद्रक मर रोड अर्गानाइजेसन अच्छी गोटे रिपोर्टर भाई जे कि बहुत बढ़िया कम कर के रिपोर्टर भाई मुझे जानी गोटेजे कले प्रथम बाजला बहुत सहायतार सो मिलू

ଆମେ କଥା ହେବା ଆପଣଙ୍କ ନମ୍ବର ଆମ ପାଖକୁ ଆସିଗଲା ଆମେ ଆପଣଙ୍କର ସେଇ ଯେଉଁ ରିପୋର୍ଟ କଥା କହୁଛନ୍ତି ତାଙ୍କ ରିପୋର୍ଟରଙ୍କର ଡିଟେଲ ଆପଣଙ୍କ ପାଖରେ ପହଞ୍ଚାଇ ଦେବୁ ଆପଣ ଯେତେବେଳେ ଆମ ପ୍ରତିନିଧିକୁ ସମ୍ମାନିତ କରିବେ ଆମକୁ ଲାଗିବ ଓଡ଼ିଶାର ସାଧାରଣ ଲୋକମାନେ ହିଁ ସମ୍ମାନିତ ହେଲେ ବନ୍ଧୁ ଆପଣ ଯେଉଁ ବିଷୟ କହିଲେ ଆମେ ଯେଉଁମାନେ ସାମ୍ବାଦିକତା କରୁଛୁ ସାମ୍ବାଦିକତା କ'ଣ ସାଧାରଣ ପ୍ରଫେସନ୍ ଯଦି ପଇସା ରୋଜଗାର କରିବା ଘର ଚଲେଇବା ଗୋଟିଏ ଚିନ୍ତା ହୋଇଥାନ୍ତା ତାହେଲେ ଆମେମାନେ ସାମ୍ବାଦିକତା ଗଣମାଧ୍ୟମକୁ ଆସିନଥାନ୍ତୁ ଅନ୍ୟ କିଛି ରାସ୍ତା ଦେଖିଥାନ୍ତୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏକଥା ସ୍ପଷ୍ଟ ଭାବରେ କହିବା ପାଇଁ ମୋର କିଛି ସଙ୍କୋଚ ନାହିଁ ଯେତେବେଳେ ସୈନିକ ଠିଆ ହେଉଛି ସୀମା ଉପରେ ଯେତେବେଳେ ପୋଲିସ ଠିଆ ହେଉଛି କ୍ରିମିନାଲ ବିରୁଦ୍ଧରେ ଲଢ଼ିବା ପାଇଁ ସେତେବେଳେ ସିଏ କ'ଣ

ହଁ ଏକଥା ଆମେ ସ୍ପଷ୍ଟ ଇଏ ଦେଖେଇଲାବେଳେ ସେମାନଙ୍କ ମନରେ ଆମ ପ୍ରତି ଅସୁଆ ଭାବ କ୍ରୋଧ ଦେଖାଯିବାର ପ୍ରକ୍ରିୟା ଆମେ ଅଙ୍ଗେ ନିଭଉଛୁ ଆମେ ଯେତେବେଳେ ସତକୁ ସତ କହିବୁ କିଛି ଲୋକଙ୍କୁ କଷ୍ଟ ହେବ ହଁ ଯଦି ସମାଜରେ ଅଳ୍ପ କେହି ଜଣ ଲୋକଙ୍କୁ କଷ୍ଟ ହେବ ଆଉ ସମାଜରେ ଗୋଟିଏ ବଡ଼ ଅଙ୍ଗ ଭଲ କାମକୁ ପସନ୍ଦ କରୁଛି ସଜନ ଶକ୍ତି যদি মুহ খলিব এই মুহ খোলিব ৰাজৰাস্তা আ নাই সামাজিক গণমাধ্যমৰে ফেচবুক ইউটিউব টুইটৰৰে যদি আপোনালোকৰ স্বৰ উঠিব যিয়ে ভাবু আম বিৰুদ্ধেৰে কাহি হ'ল আমি তুপ কৰি দবু তাৰ পাতিচুপ হৈ যাব এ কথা মুশ্চিতাৰ সৈতে কওঁ আৰু আমাৰ প্ৰতী মানে আমি କଟିବଦ୍ଧ ଲୋକଙ୍କ କଥା ଦେଖାଇବୁ ତାର ଫଳ କ'ଣ ହେବ ତାର କନସିକ୍ୱେନ୍ସ କ'ଣ ହେବ ସେଥିପାଇଁ ଆମେ ନିଜକୁ ସୁରକ୍ଷିତ ରଖିବାର ରାସ୍ତା କାଢ଼ିବୁ ଆଉ ସେ ସମସ୍ୟାକୁ ସାମ୍ନା କରିବା ପାଇଁ ପ୍ରତିବଦ୍ଧ ରହିବୁ ସତ୍ୟବାନ ମହାନ୍ତ ଢେଙ୍କାନାଳରୁ ଅଛନ୍ତି ସତ୍ୟବାନ ବାବୁ କୁହନ୍ତୁ ସାର୍ ନମସ୍କାର ନମସ୍କାର ସାର୍ ମୁଁ କେଉଁଝର ଜିଲ୍ଲା ତେଲକି ବ୍ଲକ

ସେ ଭିଡ଼ିଓ ବି ଆଜ୍ଞା ବାଜିପାରିବୁ ଠିକ୍ ଅଛି ଯଦି ଯେଉଁଟା ବାଜି ନଥିବ ତା'ର ପ୍ରସଙ୍ଗ ବି କିଛି ଥାଇପାରେ ବା ଆମ ପକ୍ଷରେ ତାକୁ ବୁଝିବାର କିଛି ସମସ୍ୟା ଥାଇପାରେ ଆମେ ତ ସବୁବେଳେ ପ୍ରୟାସ କରୁ ଯେଉଁ ବିଷୟ ଆସୁଛି ତାର ସତ୍ୟାସତ୍ୟକୁ ଅନୁସନ୍ଧାନ କରିକି ପ୍ରସଙ୍ଗକୁ ଉତ୍ଥାପନ କରିବା ପାଇଁ ନିଶ୍ଚିତ ଭାବରେ ଆମେ ଏ ପ୍ରସଙ୍ଗ ଯେଉଁ କଥା କହୁଛନ୍ତି ତାକୁ ଅନୁଧ୍ୟାନ କରିବୁ ତାପରେ ଆମେ ଆପଣଙ୍କୁ ସୂଚିତ କରିବୁ କାହିଁକି ବି ଯଦି ଦେଖେଇ ପାରିଲୁ ନାହିଁ ତା'ର ପଛର କାରଣ କ'ଣ ଅଛି ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ଆବାସ ଯୋଜନାର ପଇସା କିଏ ଉଠାଇ ନେଇଗଲେ ଏହି ସମୟରେ ମୋତେ ଲାଗୁଛି ଗତ ସପ୍ତାହରେ ଯେଉଁ ପ୍ରସଙ୍ଗ ଆମେ ଉଠାଇଥିଲୁ ଥରେ ମୁଁ ଦର୍ଶକମାନଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଚାହୁଁଛି ଦର୍ଶକ ବନ୍ଧୁ ଇଏ ଯେଉଁ ଆମେ ଗୋଟେ ପ୍ରସଙ୍ଗ ଉଠାଇଥିଲୁ ଗରିବ ଆଉଟ୍ ଆଉ ଧନୀ ବିଜେଡ଼ି ନେତା ଇନ୍ ଇଏ କୋରେଇ ବ୍ଲକର ଯୁବ ବିଜେଡ଼ି ସଭାପତି ପ୍ରଶାନ୍ତ ମହାପାତ୍ର ଯାହାଙ୍କର ପକ୍କା ଘର ଦୁଇ ମାହା ଅଛି ସିଏ ଆଉ ଗୋଟିଏ ଘର ତାଙ୍କର କ୍ଷମତାକୁ ଅପବ୍ୟବହାର କରି ନେଇଯାଇଛନ୍ତି ଇଏ ଛୋଟିଆ ଘଟଣା ଆଉ କାହା ପାଇଁ ହୋଇଥାଇପାରେ ଏ ପ୍ରସଙ୍ଗକୁ ଆମେ କାହିଁକି ପାଇଲେ କେମିତି ପାଇଲେ ଯେଉଁମାନେ ଯୋଗ୍ୟ ଲୋକ ସେମାନେ କିଏ ସେମାନଙ୍କୁ କାହିଁକି ମିଳିଲା ନାହିଁ ଆମେ ଆର ପୁଙ୍ଗାନୁପୁଙ୍ଗ ତର୍ଜମା କରିଲୁ ଜିଲ୍ଲା ପ୍ରଶାସନକୁ ଘୋଷଣା କରିବା ପାଇଁ ବାଧ୍ୟ କରାଇଲୁ ଇଏ ଯେଉଁ ଭୁଲ ଲୋକକୁ ଯାଇଛି ନା ଠିକ୍ ଲୋକକୁ ଯାଇଛି ଆର ତଦନ୍ତ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ତଥ୍ୟ ପ୍ରମାଣ ଅଛି ଇଏ ତଥ୍ୟ ପ୍ରମାଣ ଆଉ ସାଧାରଣ ଲୋକ ଏମାନଙ୍କର ଜମାନବନ୍ଦୀକୁ ଆମେ ଲୋକଙ୍କ ଆଗରେ ବିତର୍କିତ କରିଛୁ ଆଉ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି ବାଧ୍ୟ ହୋଇକି ଇଏ ଠିକ୍ ଲୋକକୁ ମିଳିଛି ନା ନାହିଁ ଯଦି ଭୁଲ ଲୋକକୁ ମିଳିଛି କଲେକ୍ଟର କହିଛନ୍ତି କାର୍ଯ୍ୟାନୁଷ୍ଠାନ ହେବ ଆମେ ତ ନିଶ୍ଚିତ ତଦନ୍ତ କରିବାକୁ ଯିଏ ଆସିବ ସବୁ ଜିନିଷ ଜଳ ଜଳ ହୋଇକି ଦେଖାଯିବ ଗାନ୍ଧୀ କହିଥିଲେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ କହିଥିଲେ ଗୋପବନ୍ଧୁ କହିଥିଲେ ଇଏ ତିନି ଜଣଙ୍କର ଗୋଟିଏ ସ୍ୱର ଥିଲା ଯେ ଯୋଜନା ସକ୍ସେସ୍ଫୁଲ୍ ଏତିକିବେଳେ ଯେତିକିବେଳେ ବିକାଶଧାଡ଼ିର ଶେଷ ପାହାଚର ଲୋକ ପାଖରେ ଇଏ ଯୋଜନାର ଲାଭ ପହଞ୍ଚିବ ଆଉ ଗାନ୍ଧିଜୀ ଆହୁରି ସ୍ପଷ୍ଟ କରିଥିଲେ ବିକାଶ ଧାଡ଼ିର ଶେଷ ପାହାଚର ଲୋକ କିଏ ଗାନ୍ଧିଜୀ ଲେଖିଲେ ବିଧବା ମହିଳା ଆଉ ଭୂମିହୀନ ଇଏ ହେଉଛି ବିକାଶ ଧାଡ଼ିର ସବୁଠୁ ଶେଷ ପାହାଚର ଲୋକ ଆମେ ଓଡ଼ିଶାରେ ଖବର ସଂଗ୍ରହ କରିଲାବେଳେ ଦେଖିଲୁ ଗାନ୍ଧିଜୀ ଯାହାକୁ କହିଥିଲେ ଶେଷ ପାହାଚର ଲୋକ ତାଠୁ ବି ଆହୁରି ପାହାଚ ବୋଧେ ତଳକୁ ଅଛି କାରଣ ଆମେ ଗୋଟିଏ ମହିଳାକୁ ପାଇଲୁ ଯିଏ ବିଧବା ଯିଏ ଭୂମିହୀନ ଆଉ ତାର ମୁଣ୍ଡ ଉପରେ ଗୋଟିଏ ଦିବ୍ୟାଙ୍ଗ ପୁଅର ବୋଝ ଅଛି से महिला को पक्का घर मिलिला नाही किंतु तंको गारो पक्का घर थिबा राजनीतिक क्षमता व प्रतिपत्तिशाली थिबा लोकको पक्का घर मिलिला ये जाजपुर अंचलर कोरेर गोटीए धनी लोकको मिली गला ये प्रसंग नहे गोटीए गरीब लोक बञ्चित हैला जदि सरकार 27 लाख घर बांटीले ताहले गरीब अरु अति गरीब गांधी दीन दयल विकास सिडी रो शेष पाहाचर लोक जदि पाखरे जदी जदि धनी लोक माने योजना हाते को हातेई नै गले कोठी ना कोठी योजना विफल हैला गणतंत्र विफल हैला विकास र लाभ पाइवा जो माने एक नम्बर हकदार से माने पाइले नाही तenu अमर अर्गस्र ये प्रयास ए देशर ए राज्यर विकास सिडीरो शेष पहाचरा लोक जे गांधी गोपबन्धु दिनदाल करो विकास योजना र केन्द्रबिन्दु रे विकास कु जदी किए ହତ୍ୟା କଲା ଛଡ଼େଇ ନେଲା ସେ ଲୋକ ସାଙ୍ଗରେ ତ ଆମେ ଠିଆ ହେବୁ କିନ୍ତୁ ତା ଅଧିକାରକୁ ଯିଏ ଛଡ଼େଇ ନେଲା ସେ ଲୋକ ସାଙ୍ଗରେ ଠିଆ ହୋଇକି ତାକୁ ରାଜରାସ୍ତାରେ ସମାଲୋଚନା କରିବା ବିରୋଧ କରିବା ଲୋକମାନଙ୍କର ବିରୋଧ ଏକାଠି କରିବା ସେ ପ୍ରସଙ୍ଗକୁ ସରକାର ଆଉ ପ୍ରଶାସନର କାନକୁ ନବା ସରକାର ଆଉ ପ୍ରଶାସନକୁ ଆବଶ୍ୟକତା ପଡ଼ିଲେ ଯେଉଁ ଲୋକଙ୍କର ଆବାଜ ଅଛି ସେ ଆବାଜକୁ ଏତେ ବଡ଼ ଶବ୍ଦ ଆକାରରେ ପ୍ରସ୍ତୁତ କରିବା ରାତିରେ ସରକାର ଆଉ ପ୍ରଶାସନ ଶୋଇପାରିବନି ନିଦ ହଜିଯିବ ଇଏ ହେଉଛି ଇଏ ହେଉଛି ଗଣତନ୍ତ୍ରର ଆବଶ୍ୟକତା ଆଉ ଗଣତନ୍ତ୍ରରେ ଗଣମାଧ୍ୟମରେ ଏଇଟା ହେଉଛି ଦାୟିତ୍ୱ ଆମେ ଆମ ଦାୟିତ୍ୱକୁ ପାଳନ କରିବା ପାଇଁ ବଦ୍ଧପରିକର ସତ୍ୟବାଦୀରୁ ପ୍ରଜ୍ଞାଂଶ ବାବୁ ନମସ୍କାର ସାର୍ নমস্কাৰ বলিয়াৰিং নামক জানে ব্যক্তি মানে উদীয়মান যুৱক কয় অত্যুক্তি হব ন সত্যবাদী কণাশ ৰ সমস্যাৰ সমাধা কৰি কণ বিভিন্ন জিলা মানু জিলা জানে বহুত লোক বহুত সাহে মোৰ গোটেই ছয়োধ আপোনাৰ মানে ৰহিব আপোনালোক চেনেল উপ আপোনালোকৰ গোটেই ষ্টু আছে তু কি পিলা কিছু শিক্ষিব ଯୁବଗୋଷ୍ଠୀମାନେ ଯେଉଁମାନେ ଦୁର୍ନୀତିର ସ୍ୱରରେ ନିଜେ ମଧ୍ୟ ଚାକିରି ହେଇଯାଉଛନ୍ତି ସେ ଆଉ ଟିକେ ତାକୁ ଶକ୍ତ କରିବେ ଟୁଇଟର ମାଧ୍ୟମରେ ହେଉ ବିଭିନ୍ନ ମାଧ୍ୟମରେ ତାଙ୍କଠୁ ବି କିଛି ଶିଖିବାର ଅଛି ସେଥିରେ ପ୍ରଜ୍ଞାଶ ବାବୁ ଇଏ ତ ହେଉଛି ଜଗୁଆଳି ବିହୀନ ମିଡ଼ିଆର କାମ ଆପଣ ଆମ ସାଙ୍ଗରେ ସିଧା କଥା ହେଲେ ଆପଣ ସଞ୍ଜୀବ ବାବୁଙ୍କ କଥା କହିଲେ ହୁଏତ ଆମେ ଯେଉଁମାନେ ଗଣମାଧ୍ୟମରେ କାମ କରୁଛୁ ଆମର ପେସା ସମ୍ବାଦ ପରିବେଷଣ କରିବା ଆମ ନଜରକୁ ଆମ ପ୍ରତିନିଧିଙ୍କ ନଜରକୁ ହୁଏତ ଆସି ନ ଥାଇପାରେ ଆମର ଟେକ୍ନୋଲୋଜିରେ କାମ କରୁଥିବା ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଟୁଇଟର କାଢ଼ିବେ ତାଙ୍କର ପ୍ରସଙ୍ଗରେ ଆପଣ ଯେଉଁ ତଥ୍ୟ ଦେଲେ ସିଏ ଯେଉଁଠି ଥାଆନ୍ତୁ ତାଙ୍କ ସହିତ ଯୋଗାଯୋଗ କରିକି ଯଦି ସମାଜ ଆଗରେ ଟୁଇଟର ମାଧ୍ୟମରେ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଲୋକମାନଙ୍କୁ ସେବା କରିବା ପାଇଁ ବାହାରିଛନ୍ତି ତାମାନେ ସିଏ ଟେକ୍ନୋଲୋଜିର ବ୍ୟବହାର କରୁଛନ୍ତି ଆଉ ଟ୍ରାନ୍ସପାରେଣ୍ଟଲି କରୁଛନ୍ତି କ'ଣ କରୁଛନ୍ତି ଲୋକଙ୍କ ଆଗରେ ଉପସ୍ଥାପିତ କରୁଛନ୍ତି ସମାଜରେ ଆମର କୁହାଯାଏ ଯେ ସ୍କୁଲରେ ପାଠ ପଢ଼ିଲା ବେଳେ ଗୋଟିଏ ବହିରେ ପଠା ପଢ଼ାଯାଏ ମଧୁବାବୁଙ୍କ ବିଷୟରେ পাঠ সারিগেলাপরে সে গাঁ রাস্তা সমতুল কলে তা শুণিকি তা পড়িকি যুল পিলা অছি তা মনার কেউটি কেউ তো গোটে উৎসাহ টিয়ারি হোক মধুবাবু গোটে বড় লোক করি দেখুছি মধুবাবু তো বড় লোক কূলবৃদ্ধ ও রাজ্যু ছশ মশে স্বাধীনতা পূর্বু রাজ্য তয়ারি করি তাঁকর সবুঠ বড় যোগদান রয়েছে କିନ୍ତୁ ଆପଣ ଯେଉଁ ସଞ୍ଜୀବ ବାବୁଙ୍କ କଥା କହୁଛନ୍ତି ସିଏ ବଡ଼ ଛୋଟ କରିଛନ୍ତି ଛୋଟିଆ କଥା ଆପଣଙ୍କ ନଜରରେ ଆପଣଙ୍କ ନଜରରେ ପ୍ରଜ୍ଞାଶ ବାବୁ ସିଏ ବହୁତ ବଢ଼ିଆ କାମ କରୁଛନ୍ତି ତାଙ୍କ ପ୍ରସଙ୍ଗକୁ ଦେଖାଯିବା ଉଚିତ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଏଇଠୁ ବାହାରିବା ପରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯିବ ସିଏ ଯଦି ଟେକ୍ନୋଲୋଜିରେ ଯୋଡ଼ି ହୋଇଛନ୍ତି ଟେକ୍ନୋଲୋଜି ମାଧ୍ୟମରେ ତାଙ୍କର ମତ ମନ୍ତବ୍ୟକୁ ନେଇକି ଲୋକମାନଙ୍କ ଆଗରେ ସିଏ ଯଦି ଭଲ କାମ କରୁଛନ୍ତି ତାକୁ ଦେଖାଇବା ପାଇଁ ଆମେ ଚେଷ୍ଟା କରିବୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣ ଆମ ଫୋରମ୍କୁ ଆସିଲେ ଆଉ ଜଣେ ଲୋକ ଭଲ କାମ କରୁଛି ସୋସାଇଟି ଆଗରେ ତାଙ୍କର କାମକୁ ଦେଖାଯାଉ ଇଏ ପ୍ରସଙ୍ଗ ଉଠାଇଲେ ଏଇଥିପାଇଁ ତ ମୁଁ ଠିଆ ହୋଇଛି କାରଣ ସାଧାରଣ ଲୋକ ଆମର ଦର୍ଶକ ଆଉ ଅର୍ଗସ୍ ଭିତରେ କିଛି ପ୍ରତିବନ୍ଧକ ରହିବାର ଆବଶ୍ୟକତା ନାହିଁ ଆପଣଙ୍କ ସହିତ ସିଧା କଥା ହେବୁ ଆପଣ ଯେଉଁ କଥା କହିଲେ ଆମେ କିଛି ସମୟ ଭିତରେ ତାକୁ ଆମେ ଆପଣଙ୍କ ମୋବାଇଲ ସ୍କ୍ରିନ୍କୁ ଟ୍ରାନ୍ସଫର୍ କରିଦେଇପାରିବୁ ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ରଖୁଛି ନିଶ୍ଚିତ ଭାବରେ ଆପଣଙ୍କ ବନ୍ଧୁଙ୍କୁ ଆମେ ଦେଖେଇବୁ ସନ୍ତୋଷ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ସନ୍ତୋଷ ବାବୁ କୁହନ୍ତୁ

যে এটি সমুদায় খোর্ধা বলাগির রেলয়ে লাইন দর্ঘ্য হোশ অনানব্বই কিলোমিটার যৌটা কি গত মানে আমার সাড়ে পাঁচশো বর্ষ ভিতরে মাত্র সতানব্বই কিলোমিটার কমপ্লিট হইচ আহ বয়ানব্বই কিলোমিটর বাকি যৌটা পনেরো জানুয়ারি দিই হাজার উনিশ মাসহরে অর্থাৎ দি বর্ষ তে বলাগির পটু বিছুপলি স্টেশন উদ্ঘাটন বর্ষ হয়ে গল বর্ষ ভিতরে বিছুপল্লি কাম আগে আসি

कोटी किसन को जो काम से अनुसार अग्रगति नयारु महिपुर स्टेसन जा दस किलोमिटर काम दर्ष अढे वर्ष लाग तरफु गएर अनुसन्धान मूलक रिपोर्ट गराए आउँछ हजार किङसन गराला हजार किङसन गरागलाजेपि बहुत अर्थ दोउचु आ विजेडि अर्थ आसुनी যেন্দ্র সরকার রাজ্য সরকার গোটা আরো প্রত্যারোপ ভিতরে প্রকল্প ভাবে বেড়ে পড়ে যাই যদি গত বর্ষর এটি যেন্ট ইয় বজেট কে বহ চর্চা যাচ্ছি কিন্তু গত বর্ষ যজেট সাংশন করা সে পাঁচশো কোটি কোটি টাকা কমিটি খরচ করলক অপ যদি গণমাধ্যম যদি আপনার সচেতন গণমাধ্যম হিসাবে অগস্ট যদি পাঁচশো কোটি টঙ্কা য পাঁচশো কোডিয়ে কোটি অর্থ গত বর্ষর বজেট সেটা কমিটি খরচ করা যাই संतोष बाबू ये आम दायित्व लोक माना पूरा डिसेक्शन कर देखा खोर्धा बलांगीर ये ईशार दुई अंचल को खाली फिजिकली जोड़ भावगत भाव जोड़ जो तथ्य उपलब्ध अच्छी अर्थ प्रतिबंधक नुहे खोर्धा बलांगीर ऋपथपाय अर्थ तो अच्छी इम्प्लीमेंट कहींपूनी जो प्रसंग बाद बद चलु য' কথা এবাৰী দল তৰফুৰু কোৱা হ'ল যে ফিৰিং শাসন ভা ইংৰেজ শাসন ভৰি লুট কৰোঁ অৰ্থ আছো নৰ্থ হাজাৰ কোটি যদি আছোঁ সি কামৰে কাকি কনভৰ্ট হৈ পাৰো নমি অধিগ্ৰহণ কিৰেষ্ট ক্লিয়ৰান্স কিব ইভূমি সি ৰেল হ' সি ৰাস্তা হ' বিবাদ বদ চাল কোস্টা হাইয়ে সে রেল হউ সে রাস্তা বিকাশ ওশার ভিত্তি ভিত্তিভূমি দ্রুত প্রগতি জরুরি অরোপ প্রত্যারোপ গণ মাধ্যমে শাসক বিরোধী মানে করবে করতু সেইটা চিন্তার বিষয় নু চিন্তার বিষয় হচ্ছে সত্য সামনা আসবা উচিত আত্য আধারে বলে। ସାମ୍ନାରେ ବିତର୍କ ହେବ ସେତେବେଳେ ଯିଏ ଭୁଲ କରିଛି କିଏ ଠିକ୍ କରିଛି ତାର ପର୍ଦ୍ଦାଫାଶ ହେବ ସେତେବେଳେ କାମ ବି ଆଗକୁ ବଢ଼ିବାର ସମ୍ଭାବନା ଅଧିକ ତିଆରି ହେବ କିନ୍ତୁ ଗୋଟିଏ କଥା ସତ୍ୟ ଅର୍ଥ ବଡ଼ ପ୍ରତିବନ୍ଧକ ନୁହେଁ ପ୍ରତିବନ୍ଧକ ହେଉଛି ଜମି ଅଧିଗ୍ରହଣ ପ୍ରତିବନ୍ଧକ ହେଉଛି ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁଟା ରାଜ୍ୟରେ ତିଆରି ହେବ ଯଦି ରାଜ୍ୟ ସରକାର କେନ୍ଦ୍ରକୁ ମାଗିଥିଲେ ସାତ ହଜାର ଦୁଇଶହ କୋଟି ଟଙ୍କା ଦରକାର ଆସିଲା ସାତ ହଜାର କୋଟି ଟଙ୍କା ତା ମାନେ ଯାହା ମାଗିଲେ ସେଇଆ ଆସିଲା ତାହେଲେ ଅର୍ଥ ପ୍ରତିବନ୍ଧକ ହେଲା କେମିତି ଯଦି ହଜାର କୋଟି ଆସିଲା ଇଏ ହଜାର କୋଟି ଖର୍ଚ୍ଚ କରିବାକୁ ହେଲେ ତୁମକୁ ଆଇନ ଶୃଙ୍ଖଳା ଠିକ୍ କରିକି ଦେବାକୁ ପଡ଼ିବ ଏଠି ଜମି ଅଧିଗ୍ରହଣ କରିବା ପାଇଁ ପଡ଼ିବ ଜମି ଅଧିଗ୍ରହଣ ଏନଭାଇରମେଣ୍ଟ କ୍ଲିୟରାନ୍ସ ଯଦି ହେଉନାହିଁ ପଇସା ଥିଲେ ବି କାମ ହୋଇପାରିବ ନାହିଁ ଓଡ଼ିଶାରେ ଯଦି ପ୍ରକଳ୍ପ ହୋଇପାରୁନି ତାର ମୁଖ୍ୟ କାରଣ ହେଲା ପଇସା ଯେତିକି ବଡ଼ କାରଣ ତାଠୁ ବଡ଼ କାରଣ ହେଲା ରାଜ୍ୟ ସରକାରଙ୍କ ଦାୟିତ୍ୱରେ ଥିବା ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥାକୁ ସଠିକ୍ ଭାବରେ ପ୍ରସ୍ତୁତ କରିକି ଦେବା ଇଏ ତଥ୍ୟ ଇଏ ତଥ୍ୟକୁ ଆଧାର କରିକି ଗତ ସପ୍ତାହରେ ଏ ଯେଉଁ ଚଳିତ ସପ୍ତାହରେ ଆମେ ଏ ପ୍ରସଙ୍ଗକୁ ଦେଖାଇଛୁ ତୁ ତୁ ର ମାତ୍ରା ମେ ମେ'ର ମାତ୍ରା ଏଇ ଅବସ୍ଥାକୁ ଯାଇଛି ଶାସକ ଦଳ କହିଲା ଯେ ବ୍ରିଟିଶ ଶାସନ ସମୟରେ ଯେମିତି ଓଡ଼ିଶାକୁ ଲୁଟ୍ କରାଯାଉଥିଲା ଏବେର କେନ୍ଦ୍ର ସରକାର ମୋଦିଙ୍କ ସରକାର ଓଡ଼ିଶାକୁ ସେଇଭଳିଆ ଲୁଟ୍ କରୁଛି ଆଉ ତାର ପ୍ରତି ଉତ୍ତରରେ ବିଜେପି କହିଲା କଳା ପାହାଡ଼ ଭଳିଆ କାମ କରୁଛ ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ମହାନ କୀର୍ତ୍ତିରାଜି ଅଛି ताकू तुम खोलिकी डंपिंग यार्ड रे पकई दौ ये तो कला पहाड़ काम ये गणतंत्र रे बाद बद चल कि विकास विकाशु पछो को जा गणतंत्र शुभंकर नुहे वितर्क संगरे विकास भी हो रु रोहन बाबू फोन रे अछंती रोहन बाबू कहत नमस्कार नमस्कार रोहन बाबू ଭଲ ଥିବେ ହଁ ହଁ ମୁଁ ଅଛି କବି ଯଦୁମଣିଙ୍କ ଶବ୍ଦକୁ କିଏ ମନେ ରଖିବନି ସେଇଠି ତ ଆପଣ କହିଥିଲେ ବଂଶଧର ଭଳିଆ କିନ୍ତୁ ମୁଁ ତାଙ୍କର ବଂଶଧର ଷଷ୍ଠ ଦାୟ ତାଙ୍କର ବଂଶଧର ମୁଁ ତ ଭାବିକି କହିଥିଲି ଯେ ଆପଣ ସେଇ ମାଟିରୁ ଆସିଛନ୍ତି ବୋଲି ଆପଣ ତ ତାଙ୍କର ବଂଶଧର ଆଜ୍ଞା ଆପଣଙ୍କ ଯଦୁମଣିଙ୍କ କଥାକୁ ନେଇକି ଆଗକୁ ରହିବ ବୋଲି ଆଶା ବି କରିଛି ଆଜ୍ଞା ଆପଣଙ୍କ ଆପଣଙ୍କ ଶବ୍ଦରେ ଯୋଉ ମାଧୁର୍ଯ୍ୟ ଅଛି ଆଉ ସମାଲୋଚନା କରିବାର ଯୋଉ ଯୋଉ କଳା ଅଛି ବୋଧହୁଏ ଇଏ ଯଦୁମଣିଙ୍କ ବଂଶଧରୀ କରିପାରନ୍ତି কিন্তু আপোনাক কথা কয় আগামী দিনতাইট হবিশ ঘণ্টিয়া নিউজ কেৱল খবৰ প্ৰসাৰণৰে সীমিত ৰখিব ন ৰখিব জানি পাৰি কিন্তু আপোনাক দিব আপোনালোক দৰ্শক হিচাপে গোটেই ছাত্ৰ হিচাপে আপনার অর্ঘস উত্তর দায়ী কার্যক্রম করায় উত্তর দায়ী কবি আহ কে বংশ উত্তর দায়ী কি কুষ্ঠান উত্তর দায়ী এ সবু মিশাইলে আমি পরিশেষরে ওড়িশার উত্তর দায়ী ওড়িয়া ভাষার উত্তর দায়ী তো ওড়িয়া কু আজিকা ডেট আজিকা তার

উপলব্ধ হওক দেখন্ত পিলা মানে দেখন্ত আগামী দিনতে এই চব প্ৰচাৰ প্ৰচাৰ হওক কেৱল কওঁ যাদুমণি কথা হওক ভঞ্জ কথা হওক যদি গোটেই ৰাজ্য বা ওচৰ ভাষা বুলি পাৰি এই বহুত মানে বড় বড়ো লোকৰ হাত ৰ তই তা তাৰ মানে কি ৰোহন বাবু আমি কথা হ'ব ଗୋଟିଏ ଭୂଖଣ୍ଡ ନୁହେଁ ଓଡ଼ିଶାର ଗୋଟିଏ ଆତ୍ମା ଅଛି ଓଡ଼ିଶାର ଗୋଟେ ଚିତି ଅଛି ଓଡ଼ିଶାର ଗୋଟେ ଚରିତ୍ର ଅଛି ଓଡ଼ିଶାର ଯେଉଁ ମହାନ ଇତିହାସ ରହିଛି ଓଡ଼ିଶାର ଯେଉଁ ପରମ୍ପରା ରହିଛି ଯଦି ଆମେ ଭୁଲିଯିବୁ ଆମେ କେଉଁଦିନ କଳିଙ୍ଗ ଯୁଦ୍ଧ ଲଢ଼ିଥିଲୁ ଆମେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲୁ ଆମର ପଠାଣ ସାମନ୍ତ କେହି ଖଣ୍ଡ କାଠିରେ ଗ୍ରହ ନକ୍ଷତ୍ରଙ୍କ ଦୂରତା ମାପି ଦେଇଥିଲେ ଆମର ଫକୀର ମୋହନ ଯେଉଁ ସାହିତ୍ୟ ଲେଖିଛନ୍ତି ମୁଁ ତ ଜଣେ ଛାତ୍ର ହିସାବରେ ଓଡ଼ିଶାର ଇତିହାସକୁ ପଢ଼ିଛି ପୃଥିବୀର ବିଶ୍ୱର ଭାରତର ଇତିହାସକୁ ପଢ଼ିଛି ପ୍ରେମଚାନ୍ଦ ଭାରତୀୟ ସାହିତ୍ୟରେ ବିଶ୍ୱର ସାହିତ୍ୟରେ ପଥ ପ୍ରଦର୍ଶକ ବୋଲି କୁହାଯାଉଛି ରାଜ ରାଜଡ଼ା ରାଜୁଡ଼ାରୁ ସାହିତ୍ୟକୁ ବାହାର କରିକି ପ୍ରେମଚାନ୍ଦ ଗରିବ ଲୋକଙ୍କ ପାଖକୁ ନେଇ ଆସିଲେ ଡାକ ମୁନ୍ସୀ ପାଖକୁ ନେଇ ଆସିଲେ କିନ୍ତୁ ହିନ୍ଦୀ ସାହିତ୍ୟର ପ୍ରେମଚାନ୍ଦଙ୍କର ପଚାଶ ବର୍ଷ ପୂର୍ବରୁ ଫକୀର ମୋହନ ଛଅ ମାଣ ଆଠ ଗୁଣ୍ଠ ଲଛମା ରେବତୀର କାହାଣୀ ପୃଥିବୀ ଇତିହାସରେ ପୃଥିବୀ ଇତିହାସରେ ସାହିତ୍ୟକୁ ସୃଷ୍ଟିକୁ ସାଧାରଣ ଲୋକଙ୍କ ପାଖକୁ ନେଇଯିବାରେ ଯେଉଁ ରାସ୍ତା ଦେଖାଇଥିଲେ ତାହା ବିଶ୍ୱରେ ପ୍ରଥମ ପ୍ରେମଚାନ୍ଦଙ୍କ ପୂର୍ବରୁ ହିନ୍ଦୀ ସାହିତ୍ୟର ପ୍ରେମଚାନ୍ଦଙ୍କ ପୂର୍ବରୁ ପଚାଶ ବର୍ଷ ପୂର୍ବରୁ ତେଣୁ ଆମକୁ ଆମ ଇତିହାସରେ ଯେଉଁ ଜାତି ଗର୍ବ କରେନି ଆମେ ସାଧବ ପୁଅର ଦାଏ ଯଦି ଆମେ କହିବା କ'ଣ ଆମେ ଠୁଙ୍କା ପୁରୀ ଖାଇକି ଆମେ ବାଲିଯାତ୍ରା କରିବା ପୁଣି ଓଡ଼ିଶାର ପ୍ରଡ଼କ୍ଟକୁ ଖାଲି ସାଉଥ ଇଷ୍ଟ ଏସିଆ ନୁହେଁ ସେତେବେଳେ ତ ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କୁ ଆମ ପୂର୍ବପୁରୁଷ ଯାଉଥିଲେ ଆମର ପ୍ରଡ଼କ୍ଟର ଦମ୍ ଏତିକି ଅଛି ସମଗ୍ର ବିଶ୍ୱ ବଜାରରେ ଆମର ଉତ୍ପାଦ ଲିଡ଼ରସିପ୍ ନେଇପାରିବ ରୋହନ ବାବୁ ଆପଣ ଯେଉଁ କଥା କହିଲେ ମୁଁ ସେଇ ବିଚାରର ବିଶ୍ୱାସୀ ମୋର ବିଶ୍ୱାସ ହେଲା ଆମ ରାଜ୍ୟ ଓଡ଼ିଶା କେବଳ ଧନୀ ରାଜ୍ୟ ନଥିଲା ଆଗାମୀ ଦିନରେ ଖାଲି ଭାରତରେ ନୁହେଁ ସମଗ୍ର ବିଶ୍ୱରେ ଆର୍ଥିକ ଦୃଷ୍ଟିରୁ ପ୍ରଗତି ଦୃଷ୍ଟିରୁ ଏକ ଆଗୁଆ ଭୂଖଣ୍ଡ ହୋଇପାରିବ ଏଇଥିପାଇଁ ମୁଁ କହୁଛି ଏଇ କନଫିଡ଼େନ୍ସ କାରଣରୁ ମୁଁ କହୁଛି ଓଡ଼ିଶାରେ ମାଟି ତଳେ ଯେଉଁ ଅମାପ ପ୍ରାକୃତିକ ସମ୍ପଦ ଅଛି ଭାରତରେ ପ୍ରାକୃତିକ ସମ୍ପଦ ଝାଡ଼ଖଣ୍ଡରେ ଅଛି ଛତିଶଗଡ଼ରେ ଅଛି ତାଙ୍କ ପାଖରେ ସମୁଦ୍ର ନାହିଁ ଆନ୍ଧ୍ରରେ ସମୁଦ୍ର ଅଛି ତାଙ୍କ ପାଖରେ ପ୍ରାକୃତିକ ସମ୍ପଦ ନାହିଁ ପ୍ରକୃତି ମହାପ୍ରଭୁ ଶ୍ରୀଜଗନ୍ନାଥ ଆମକୁ ଅମାପ ସମ୍ପତ୍ତି ଦେଇଛନ୍ତି ବିସ୍ତୃତ ବେଳାଭୂମି ଦେଇଛନ୍ତି ପ୍ରଚୁର ନଦୀ ଜଳ ସମ୍ପଦ ଦେଇଛନ୍ତି ଜଙ୍ଗଲ ସମ୍ପଦ ଦେଇଛନ୍ତି ତା ସହିତ ପରିଶ୍ରମୀ ମାନବ ସମ୍ବଳ ଦେଇଛନ୍ତି ଯଦି ଗଞ୍ଜାମ ଜିଲ୍ଲାର ଆମର ଭାଇ ଭଉଣୀମାନେ ସୁରଟର ଟେକ୍ସଟାଇଲ ଇଣ୍ଡଷ୍ଟ୍ରିକୁ ଚଲେଇ ଦେଇପାରନ୍ତି ତାହେଲେ ସେଇମାନେ কেকি গঞ্জাম জেলার তাঁকর যে অ ব্যবহার করি বিশ্বর টেক্সটাইল বজার কেন্দ্রবিদু বনিপারে না এ প্রশ্নর উত্তর মু সরকারকে পচারপ উচিত মনে কে নি সরকার হব কিন্তু যেতবে ওয়া ভাবনা জাগ্রত হব যেতবে গোটি জাতি সাড়ে চার কোটি লোক ଗୋଟିଏ ଗୋଟିଏ ପାହୁଣ୍ଡ ଆଗକୁ ବଢ଼ନ୍ତି ଇଏ ସାଢ଼େ ଚାରି କୋଟି ପାହୁଣ୍ଡ ହୁଏ ଥରେ ଏ ଜାତିର ମନ ଯେତେବେଳେ ତିଆରି ହେବ ଇଚ୍ଛାଶକ୍ତି ଯେତେବେଳେ ତିଆରି ହେବ ଭଗବାନ ଆମକୁ ଏତିକି ସମ୍ଭାବନା ଦେଇଛନ୍ତି ଆମେ ସମସ୍ତଙ୍କ ଆଗକୁ ଯାଇପାରିବା ଗୁଜୁରାଟ କେଉଁଠି ଅଛି କର୍ଣ୍ଣାଟକ କେଉଁଠି ଅଛି ତାଙ୍କ ପାଖରେ ସମ୍ପଦ କ'ଣ ଅଛି ଆମ ପାଖରେ ସମ୍ପଦ କ'ଣ ଅଛି ଆଉ ତା ସାଙ୍ଗରେ ମୁଁ ଆଡ଼୍ କରିବା ପାଇଁ ଚାହୁଁଛି ଆମ ପାଖରେ ବୁଦ୍ଧି କ'ଣ ଅଛି ଓଡ଼ିଆ ପିଲା ପାଖରେ ଯେଉଁ ବୁଦ୍ଧି ଅଛି ସେ ବୁଦ୍ଧି ଅନ୍ୟ ରାଜ୍ୟର ଲୋକମାନଙ୍କ ପାଖରେ ନାହିଁ ଆର ତଥ୍ୟ ଭିତ୍ତିକ ପ୍ରମାଣ ବି ଅଛି ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ମୁଁ ତାକୁ ଶିରୋଧାର୍ଯ୍ୟ କରୁଛି ଓଡ଼ିଶାର ଏଇ ଯେଉଁ ମହାପୁରୁଷମାନଙ୍କ ପ୍ରସଙ୍ଗରେ ଲେଖକମାନଙ୍କ ପ୍ରସଙ୍ଗରେ ସଂଗ୍ରାମୀମାନଙ୍କ ପ୍ରସଙ୍ଗରେ ବୈଜ୍ଞାନିକମାନଙ୍କ ପ୍ରସଙ୍ଗକୁ আমি নিশ্চিত ভাবেলাইট হওয়া সুদ্ধা ম স্ক্রিন কু ন ওড়িয়া ভাওয়বেগ সহ যোড় হওয়া পাই চেষ্টা করিব ময়ূরভঞ্জ রুসুদেব বাবু অনেক নমস্কার বাবু স্যার সারসকো আজ্ঞা আয়ূরভার সারসকণার আজ্ঞা স্যার ময়ূরভঞ্জ জারসকো স্যার পড়োশী রাজ্য ঝাড়খণ্ড ও পশ্চিমবঙ্গের জনসাধারণ বসরে যাত্রা করে চৌত্রি বর্ষ পরে এটি মহিলা মানুষ গোটে শৌচালয় ব্যবস্থা নাই এ বাবদে স্যার মো নি ছোষ পূর্ব মাান্য জেলাপাল তথা যেটি কি নেতা মন্ত্রী আমার অঞ্চল বিধায়ক সমস্ত দাবিপত্র দেওয়া পরে কৌশি কার্যানুষ্ঠান হইন দুই হাজার অঠর মশা মুখ্যমন্ত্রী ଟିକେ ଦରଖାସ୍ତ କରିବା ପରେ ଆମ ଗାଁ ଆମ ବିକାଶ ଯୋଜନାରେ ଅଗଷ୍ଟ ମାସ ତିରିଶ ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶରେ ଗୋଟେ ଶୌଚାଳୟ ଯାତ୍ରୀ ଶୌଚାଳୟ ଅନୁଦାନ ପାଣ୍ଠି ଘୋଷଣା କରିଥିଲେ ମାତ୍ର ଦୁଃଖର ବିଷୟରେ ସେଇ କାର୍ଯ୍ୟ ଆରମ୍ଭ ହେଇଥିଲା ଆଠ ଦିନ ଭିତରେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଧୁରା ରହିଛି ଏଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଦୁଇ ହଜାର ଉଣେଇଶ ମସିହା ମାର୍ଚ୍ଚ ମାସରେ ଆମରଣ ଅନୁସରଣରେ ବସିଥିଲି ସତାନବେ ଘଣ୍ଟା ଆମରଣ ଅନୁସରଣରେ ବସିବା ପରେ ସ୍ଥାନୀୟ ପ୍ରଶାସନ বৰ্তমান যা পাৰিদ নিৰ্বাচন চালি যুৱনে ভৱনেশ্বৰ মহি মাত্ৰ দুখৰ বিষয় বিগত দুই বৰ্ষ বিতি যায় মতে বৰ্তমান পৰ্যন্ত কাজ কোন নাই তিনি ৰাজ্যৰ মহিলা বিচেচ কৰি আপোনালোকৰ যাত্ৰী প্ৰত্যেক শৌচালয় আলোক ব্যৱস্থা পাই বহুত অসুবিধাৰ সমুখিন হ'ব

গা গা কাৰে নিৰ্বাচন প্ৰচাৰ কৰীন বাবু কৌশল মা কু সন্মান গা কু কাম কিন্তু আজি দুখ এতিয়া আম অঞ্চল প্ৰত্যেক দিন তিনি হাজাৰ যাত্ৰী বস ৰে যিবা আছো কৰো গোটেই মানে পৰিষ্কাৰ জানতিয়ে বি নাই আৰু ଜଣେ ସଚେତନ ଦେଖନ୍ତୁ ବାସୁଦେବ ବାବୁ ଆପଣ ଜଣେ ସଚେତନ ନାଗରିକ ହିସାବରେ ଆପଣ ଆପଣଙ୍କର ଗଣତାନ୍ତ୍ରିକ ଦାୟିତ୍ୱ ପାଳନ କରୁଛନ୍ତି ଏବେ ଆପଣ କହୁଛନ୍ତି ସେଠି ବାଇ ଇଲେକ୍ସନ୍ ହେଉଛି ଜିଲ୍ଲା ପରିଷଦ ଜୋନ୍ର ଆପଣ ସଠିକ୍ ସମୟ ବାଛିଛନ୍ତି ଯେଉଁଠି ସମସ୍ତଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ଯଦି ଆପଣ ଦୀର୍ଘ ଲଢ଼େଇ ପରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିବା ପରେ ଜିନିଷ ଦିଆଗଲା ଟଙ୍କା ଆଲଟମେଣ୍ଟ କରାଗଲା ତା'ପରେ ବି ହେଉନାହିଁ ଇଏ ହେଉନି ତ ଛୋଟିଆ କଥା କିନ୍ତୁ ବଡ଼ କଥା ହେଉଛି ଆପଣ ଯେଉଁ କଥା କହୁଛନ୍ତି ସେଠି ବଙ୍ଗାଲ ହେଉ ପଶ୍ଚିମବଙ୍ଗ ହେଉ ଝାଡ଼ଖଣ୍ଡ ହେଉ ଓଡ଼ିଶା ହେଉ ତା'ର ଗୋଟିଏ ପଏଣ୍ଟରେ ଏମିତି ଜାଗାରେ ଅଛି ତିନିଟି ରାଜ୍ୟକୁ ଯିବାଆସିବା ଲୋକ କରୁଛନ୍ତି ଅନେକ ସଂଖ୍ୟାରେ ମହିଳାମାନେ ଯିବା ଆସିବା କରୁଛନ୍ତି ସେମାନଙ୍କ ପାଇଁ କମସେ କମ୍ ପରିସ୍ରାଗାରଟିଏର ଆବଶ୍ୟକତା ଅଛି ଯଦି ଏଇ ଛୋଟିଆ କଥା ପାଇଁକି ଆପଣଙ୍କୁ ଏତେ ଥର ଦାବିପତ୍ର ଦେବାକୁ ପଡ଼ିବ ଇଏ ଶାସନ ବ୍ୟବସ୍ଥାର ୱିକନେସ୍କୁ ତ ଦର୍ଶାଉ ଦର୍ଶାଉଛି ଇଏ ତ ଜିଲ୍ଲାପାଳ ଚାହିଁଲେ ଜିଲ୍ଲାପାଳ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ନାହିଁ ସ୍ଥାନୀୟ ବ୍ଲକର ଅଥରିଟି ଚାହିଁଲେ ବି ତ ତାକୁ କରିଦେଇପାରିବେ ହଁ ଆମ ଫୋରମ୍ରେ ଆସିଲେ ଆପଣ ଏ ପ୍ରସଙ୍ଗକୁ ଉଠାଇଲେ ଆପଣ ପ୍ରସଙ୍ଗ ଉଠାଇବା ସହ ଆମର ପ୍ରଶାସନର ନଜରକୁ ତ ନିଶ୍ଚିତ ଭାବରେ ଆସିଥିବେ କାରଣ ଆମେ ଜାଣିଛୁ ଆମକୁ ସରକାର ପ୍ରଶାସନ ଦେଖନ୍ତି କ'ଣ ଆ କାର୍ଯ୍ୟାନୁଷ୍ଠାନରେ ନ ନେବେ ତ ସେ ତାଙ୍କର ନିର୍ଣ୍ଣୟର ପ୍ରସଙ୍ଗ କିନ୍ତୁ ସାଧାରଣ ଲୋକଙ୍କର ସ୍ୱରକୁ ଆମେ ସ୍ଥାନ ଦେବା ପାଇଁ ଅର୍ଗସର ପରିକଳ୍ପନା ଆପଣ ଖୋଲାଖୋଲି ସିଧା ଆପଣଙ୍କ ମନରେ ଯାହା ଅଛି କହିଲେ ସିଏ ତ ପହଞ୍ଚିବ ହିଁ କିନ୍ତୁ ଆମର ଦାୟିତ୍ୱ ହେଉଛି ଯେହେତୁ ଆପଣ ଆମ ଫୋରମ୍ରେ ଆସିଲେ ଆଉ କହିଲେ ଆମେ ଆପଣଙ୍କର ଅନଶନକୁ ଆପଣଙ୍କ ଅନଶନ ମାଧ୍ୟମରେ ତିନି ରାଜ୍ୟର ଯେଉଁ ମହିଳାମାନେ ଆସୁଛନ୍ତି ତାଙ୍କର ସମସ୍ୟାକୁ ଉଠେଇକି ଆକୁ ଏକ ନିର୍ଣ୍ଣାୟକ ମୂଳ ପର୍ଯ୍ୟନ୍ତ ନେବା ପାଇଁ ଆମେ ଆମର ପ୍ରଚେଷ୍ଟା କରିବୁ ଜଗତସିଂହପୁରରୁ ନକୁଳବାବୁ ଅଛନ୍ତି ନକୁଳବାବୁ କୁହନ୍ତୁ প্ৰাথমিক বিদ্যালয় কিন্তু মধিৰে যি আমাৰ উচ্চ মাধ্যমিক প্লাৰিম বৰ্তমান এমিশাৰি বৰ্গৰ কলেজ ব্লক

ଏଥିପାଇଁ ନ୍ୟୁଜ୍ କରାଯାନ୍ତୁ ମୁଁ ଭାବୁଛି ନିଶ୍ଚିତ ଭାବରେ ନକଳ ବାବୁ ଆପଣଙ୍କ ଅଞ୍ଚଳର ସ୍କୁଲକୁ ଦେଖେଇବା ଆପଣଙ୍କ ସ୍କୁଲ ମାଧ୍ୟମରେ ଆଉ ଆପଣଙ୍କର ବକ୍ତବ୍ୟ ମାଧ୍ୟମରେ ଆପଣ ଯେଉଁ ସେଣ୍ଟିମେଣ୍ଟ ପ୍ରକାଶ କରୁଛନ୍ତି ଇଏ ଗଣତନ୍ତ୍ରର ମାଲିକତ୍ୱ ତୃଣମୂଳ ସ୍ତରରେ ଥିବା ଲୋକ ଆପଣମାନେ ଯେଉଁ ଅଞ୍ଚଳରେ ରହୁଛନ୍ତି ଆପଣ ଯେଉଁ କଥା କହୁଛନ୍ତି ଯିଏ ସରକାର ଶୀର୍ଷରେ ବସିଛନ୍ତି ସେମାନଙ୍କ ପାଖରେ ଆପଣଙ୍କ ସ୍ୱର ପହଞ୍ଚିବା ଦରକାର ଆଉ ଏଇଟା ହେଉଛି ଗଣମାଧ୍ୟମର ଦାୟିତ୍ୱ କାହାକୁ ଭଲ ଲାଗିଲା କାହାକୁ ଖରାପ ଲାଗିଲା ଇଏ ଆମ ପାଇଁ ଆଦୌ ଚିନ୍ତାର ବିଷୟ ନୁହେଁ ଆପଣ ଗୋଟିଏ ପ୍ରସଙ୍ଗ ଉଠାଉଛନ୍ତି ଯେଉଁ ଖବର ଅଛି ମୁଖ୍ୟମନ୍ତ୍ରୀ ତ ଆପିଲ୍ କରିଛନ୍ତି ସବୁ ଏମ୍ଏଲ୍ଏ ମାନେ ତାଙ୍କର ରାଜ୍ୟର ସ୍କୁଲ ଆଡ଼ପ୍ଟ କରିବେ ତା ଭିତରୁ ୱାନ୍ ଥାର୍ଡ଼ ଏମ୍ଏଲ୍ଏ ବି ଏପର୍ଯ୍ୟନ୍ତ ସ୍କୁଲ ଆଡ଼ପ୍ଟ କରିନାହାଁନ୍ତି অফিসার মানে অধিকা করেছেন বিধায়ক মানে কম করেছেন ইয়ে তো তথ্যর প্রসঙ্গ হুয়ে তো আগামী দিনের সে যোজনা করতে আপনার যে প্রসঙ্গ উঠেছেন কেইকি এই যে প্লস টু কলেজগুলা অগুড় ভিত্তিভূমি বিকাশপ্রাই উদ্যম করা মো স্কুল অভিযানের সামিল করা নিশ্চিত ভাবে ইয়ে বড় প্রসঙ্গ এ প্রসঙ্গ আমি নিশ্চিত ভাবে উঠেবাই চেষ্টা করব মো সহযোগী অপূর্ব সামাজি সামাজিক গণমাধ্যমে আপনার মানে যোড়ি হয়েকি মত দিয়েছেন কম মতদিন সি কে অপূর্ব আমার দর্শক মান মত রয়েছে সামাজিক গণমাধ্যমে নিশ্চিতভাবে দেখুন প্রতী সপ্তাহ পড়ি এথর মধ্যে অনেক লোক যোড়ি হয়েছেন আমার সহ ডাইরেক্ট এবং সমস্ত সজেসন রয়েছে যে সমস্ত উৎসাহিত যে অর্গস কেবে স্যাটেলাইট হচ্ছে তাকে এবং যে আমাদের যোড় হয়েছেন গৌতম সাউ সন্তোষ সাউ राकेश नायक विस्मित दास गगन बाबू आम सहित तो जोड़ी हो सहित तो तो फेसबुक जी देखा जितेन्द्र बारिक जितेन्द्र बारिकों तो सहित आहरी लोक जो मैंने अच्छा लगातार भाव आम सहित अच्छे तस्मिन तो खान सतोष साहू मिहिर नाहक काहू बेहरा जैक लिख्ते नाइस रिपोर्टिंग तपन दास लिख्त द बेस्ट प्रोग्राम सत्यनारायण पट्टनायक लिख्ते भेरी नाइस रई सिंह पटेल सुजित मिश्र जैक लिख्ते द बेस्ट न्यूज चैनल इन इना लोकों आम उपर के भरोसा केत विश्वास ता कमेट्रु आम जानूचे कान्हू बेहरा विनोद कुमार विनोद कुमार लिख्ते गरीब लोकर आवास दिजावना नहीं नंबर वा सरकार अर्थ कह के, के गरीब लोक आवास योजना पहुंची पारना विजय कुमार प्रधान संतोष साहू कमेट सहित तो हरिश्चंद्र दास सहित तो जोड़ी होते फेसबुक माध्यम रे संतोष साहू लिख्त शासक दल उत्तर रखपाई जमी अधिग्रहण हो पार नहीं

आंतरिकता प्रतिफलित हे नै शिक्षा व्यवस्थ मूलु चूल जाँ अवस्था घेरा रहेछ जहाँकि दलिप सुवेदी लेखिन्छ बिक्रम केशरी साहु लेखिन्छ अर्गस न्यूज सबैबे लोक साथीहरू प्रत्येक थर भयो एउटा अनेक लोक आमसहित फेसबुक ए जुम माध्यम जोडीहो के साटेलाइट हुने ता समस्त प्रश्न त सहित सरकारको कि अव्यवस्था विरुद्धले प्रश्न उठाइन्छ धन्यवाद अपूर्व आम दर्शक मतामत निश्चित भावना आम গুৰুত্বপূৰ্ণ আমি জগুৱী মেডিয়া নুহে কি আমি কণ ভাবোঁ সেইটাই দেখাইবু একপাখীয়া আমাৰ প্ৰয়াস নুহে যেমি ৰোহন বাবু যিয়ে যিয়ে কবি যদুমণিক বংশধৰ বুলি ক'ত ৰোহন মহামৰ্শ আমাক সেই যুৱক হৈ থাকি কিন্তু গোটেই ব্যৱস্থাৰ সি প্ৰিধি এই ঘণ্টা কাৰ্যক্ৰম মাধ্যমেৰে ସବୁ ସପ୍ତାହରେ ମୁଁ ଆପଣଙ୍କ ସହିତ ଯୋଡ଼ି ହେଉଛି ମନ ଖୋଲିକି ମୋତେ ଯାହା ଲାଗୁଛି ଆପଣଙ୍କ ଆଗରେ ମୁଁ ଉପସ୍ଥାପିତ କରୁଛି ଆପଣମାନେ ବି ଦିଲ୍ ଖୋଲିକି ଆପଣଙ୍କୁ ଯାହା ଲାଗୁଛି ଇଏ ମଞ୍ଚରେ ଆସି କହୁଛନ୍ତି ଗଣତନ୍ତ୍ରର ମାନେ ହେଲା ହଁ ନିଶ୍ଚିତ ଭାବରେ ଏକଥା ମାନିବାକୁ ମୁଇଁ ପ୍ରସ୍ତୁତ ଆମେ ଯେଉଁଟା କରୁଛୁ ଅନେକ ଲୋକଙ୍କୁ ପସନ୍ଦ ହେବ କିଛି ଲୋକଙ୍କୁ ଅପସନ୍ଦ ବି ହୋଇପାରେ ଆଉ ପସନ୍ଦ ଅପସନ୍ଦ ଭିତରେ ପରସ୍ପରର କଥା ହେବାର ସୁଯୋଗ ମୁଁ ହାତ ଛଡ଼ା କରିବା ପାଇଁ ଉଚିତ୍ କେବେ ମନେକରେନି ଆପଣଙ୍କୁ ଯଦି ଲାଗୁଛି ଆମେ ଭଲ କରୁଛୁ ଆପଣ ପ୍ରଶଂସା କରନ୍ତୁ ସମ୍ମତି ଦିଅନ୍ତୁ ସ୍ୱୀକୃତି ଦିଅନ୍ତୁ ଯଦି ଆପଣଙ୍କୁ ପରାମର୍ଶ ଦେବାକୁ ଉଚିତ ଲାଗୁଛି ପରାମର୍ଶ ଦିଅନ୍ତୁ ଯଦି ଆପଣଙ୍କୁ ଲାଗୁଛି ଯେ ଆମେ କେଉଁଠି ଭୁଲ କରୁଛୁ ଏଇଟା କରିବା ଉଚିତ ନଥିଲା ତାକୁ ମଧ୍ୟ ଖୋଲା ମନରେ କୁହନ୍ତୁ ମୁଁ ଆପଣଙ୍କ ପ୍ରଶ୍ନର ଖୋଲା ମନରେ ମଧ୍ୟ ଉତ୍ତର ରଖିବା ପାଇଁ ପ୍ରସ୍ତୁତ ଅଛି ଗଣତନ୍ତ୍ରରେ ମତପାର୍ଥକ୍ୟ ବଡ଼ ପ୍ରସଙ୍ଗ ନୁହେଁ ମତର ପାର୍ଥକ୍ୟ ମତର ଲଢ଼େଇ ହିଁ ଭଲ ଆଡ଼କୁ ନିଏ ଇଏ ହେଲା ଗଣତନ୍ତ୍ର ଆଜି ତ ସମୟ ସରିଛି ଆସନ୍ତା ସପ୍ତାହରେ ପୁଣି ଆପଣଙ୍କ ସାମ୍ନାକୁ ଆସିବି ଆଜି ମୋତେ ବିଦାୟ ଦିଅନ୍ତୁ ନମସ୍କାର